ନମସ୍କାର, ଆଜିର ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ଖବର ଆରମ୍ଭ କରୁଛି। ନମ୍ବର ୱାନ୍, ଆସନ୍ତା ଦଶ ତାରିଖ ଯାଏ ଲାଗି ରହିବ ବର୍ଷା। ରାଜ୍ୟରେ ପାଣିପାଗର ପରିବର୍ତ୍ତନ ଆସିଛି। ଆଜି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ଝିପିଝିପି ବର୍ଷା ହେବା ସହ ପାଗ କୋହଲା ରହିଛି। ହେଲେ ଆସନ୍ତା ପାଞ୍ଚ ଦିନ ଯାଏ ଏହି ପାଗରୁ ନିସ୍ତାର ମିଳିବ ନାହିଁ। ଆସନ୍ତା ଦଶ ତାରିଖ ଯାଏ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ଆଜି ଭଳି ଆସନ୍ତାକାଲି ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ହେବ ବୋଲି ଭୁବନେଶ୍ୱରସ୍ଥିତ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶ ପାଇଛି। ପାଣିପାଗ ବିଭାଗ ଅନୁଯାୟୀ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଦଶରୁ ଅଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛନ୍ତି କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ, ଢେଙ୍କାନାଳ, କେନ୍ଦୁଝର, ନବରଙ୍ଗପୁର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା। ନମ୍ବର ଟୁ, ଝିଅଙ୍କ ସର୍ବନିମ୍ନ ବିବାହ ବୟସ 21 ବର୍ଷ କରିପାରନ୍ତି ସରକାର। କେନ୍ଦ୍ରର ମୋଦି ସରକାର ଖୁବ୍ ଶୀଘ୍ର ବିବାହ ପାଇଁ ଝିଅକୁ ସର୍ବନିମ୍ନ ବୟସ ବୃଦ୍ଧି କରି 21 ବର୍ଷ କରିପାରନ୍ତି। ଇକୋନୋମିକ୍ସ ଟାଇମ୍ସରେ ପ୍ରକାଶିତ ରିପୋର୍ଟ ଅନୁସାରେ ସରକାର ଏହା ଉପରେ ବିଚାର କରିବା ଉଦ୍ଦେଶ୍ୟ ହେଉଛି ମାତୃମୃତ୍ୟୁ ହାର ହ୍ରାସ କରିବା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତ ସପ୍ତାହରେ ନିଜର ବଜେଟ୍ ଅଭିଭାଷଣରେ କହିଥିଲେ ଯେ ମହିଳାଙ୍କ ମା ହେବାର ସଠିକ୍ ବୟସ ସମ୍ପର୍କରେ ପରାମର୍ଶ ଦେବା ପାଇଁ ଏକ ଟାସ୍କ ଫୋର୍ସ ଗଠନ କରାଯିବ। ସରକାରଙ୍କର ଏହି ପ୍ରସ୍ତୁତି ପଛରେ ସୁପ୍ରିମକୋର୍ଟଙ୍କର ଏକ ନିଷ୍ପତ୍ତି ରହିଛି। ବର୍ତ୍ତମାନ ସମୟରେ ଝିଅଙ୍କ ବିବାହ ପାଇଁ ସର୍ବନିମ୍ନ 18 ବର୍ଷ ରହିଥିଲା ବେଳେ ଏବଂ ପୁଅଙ୍କ ପାଇଁ 21 ବର୍ଷ ରହିଛି। ନମ୍ବର ଥ୍ରୀ, 5ଟି T20 ହାରିବା ପରେ ଶେଷରେ ଭାରତକୁ ହରାଇଲା ନ୍ୟୁଜିଲାଣ୍ଡ। ବିଜୟ ରଥରେ ବସିଥିବା ଭାରତକୁ ଶେଷରେ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ଶ୍ରେୟସ୍ ଆୟରଙ୍କ ଶତକ ଉପରେ ଭାରି ପଡ଼ିଛି ରସ୍ ଟେଲରଙ୍କ ଅପରାଜିତ ଶତକ। T20 କ୍ରମାଗତ 5ଟି ମ୍ୟାଚ୍ ହାରିବା ପରେ ଶେଷରେ ବିଜୟର ସ୍ୱାଦ ଚାଖିଛି କିୱି ଦଳ। ଟେଲରଙ୍କର ଅପରାଜିତ ଶତକ ବଳରେ ନ୍ୟୁଜିଲାଣ୍ଡ ଭ୍ରମଣକାରୀ ହାମିଲଟନ୍ର ସେଡନ୍ ପାର୍କରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ଭାରତକୁ 4 ୱିକେଟ୍ରେ ପରାସ୍ତ କରିଛି। ନମ୍ବର ଫୋର୍, ଅନ୍ଲାଇନ୍ରୁ ଓଭାନ୍ ଟୋକେନ୍। ମଣ୍ଡିରେ ଭିଜୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ, ଚିନ୍ତାରେ ଚାଷୀ। ହଜାରରୁ ଅଧିକ ଚାଷୀଙ୍କ ଟୋକନ୍ ଗାଏବ। ଲଗାଣ ବର୍ଷାରେ ମଣ୍ଡିରେ ଭିଜିଲା ହଜାର ହଜାର କ୍ୱିଣ୍ଟାଲ ଧାନ। ଗତକାଲିଠାରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। କଳାହାଣ୍ଡିରେ ମଧ୍ୟ ବର୍ଷା ହେଉଛି। ଚାଷୀକୂଳ ଏବେ ହତାଶ। ଧାନ ବିକ୍ରି ପାଇଁ ମଣ୍ଡିରେ ଧାନ ପଡ଼ି ରହିଛି। ଶହ ଶହ ଚାଷୀଙ୍କୁ ଗଚ୍ଛିତ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପ୍ରବଳ ବର୍ଷାରେ ଭିଜିଛି। ଅନ୍ଲାଇନ୍ରେ ବିନ୍ ଗାଁରେ ହଜାରରୁ ଅଧିକ ଚାଷୀଙ୍କ ଟୋକନ୍ ମିଳୁନାହିଁ। ପଲ୍ଲା, ବାଲିଛଡ଼ା, ଦାସୀଗାଁ ସମେତ ବହୁ ଧାନମଣ୍ଡିରେ ବର୍ଷା ଭିଜିଯାଇଛି। ନମ୍ବର ଫାଇଭ, ଜାତୀୟକରଣ ବ୍ୟାଙ୍କରେ ରହିବ ଶ୍ରୀମନ୍ଦିରର ଟଙ୍କା। ଜାତୀୟକରଣର ବ୍ୟାଙ୍କରେ ଗଚ୍ଛିତ ରହିବ ଶ୍ରୀମନ୍ଦିରର ପାଣ୍ଠି। ଟଙ୍କା ରଖିବା ପାଇଁ ବ୍ୟାଙ୍କମାନଙ୍କଠାରୁ ଆବେଦନ ଆହ୍ୱାନ କରାଯିବ। ଶ୍ରୀମନ୍ଦିରର ପାଣ୍ଠି ଗଚ୍ଛିତ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଯେଉଁ ବ୍ୟାଙ୍କ ସର୍ବାଧିକ ସୁଧ ଦେବ ତା ପାଖରେ 50% ଅର୍ଥ ଜମା ରହିବ। ଏହାପରେ ତା ତଳକୁ ସୁଧ ପ୍ରସ୍ତାବ ଦେଇଥିବା ଅନ୍ୟ 2ଟି ବ୍ୟାଙ୍କକୁ ଟଙ୍କା ଜମା ପାଇଁ ପ୍ରସ୍ତାବ ଦିଆଯିବ। ଉକ୍ତ 2 ବ୍ୟାଙ୍କ ପ୍ରଥମ ବ୍ୟାଙ୍କ ଭଳି ସୁଧ ଦେଲେ ସେଠି ମଧ୍ୟ ଟଙ୍କା ରଖାଯିବ। ଗୋଟିଏ ବ୍ୟାଙ୍କରେ ନ ରଖି 2ଟି ବା 3ଟି ଜାତୀୟକରଣ ବ୍ୟାଙ୍କରେ ଟଙ୍କା ରଖାଯିବ ବୋଲି ବୈଠକ ସରିବା ପରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ସୂଚନା ଦେଇଛନ୍ତି। ନମ୍ବର ସିକ୍ସ, ରଙ୍ଗ ଡ୍ରାଇଭିଂ କଲେ ଚକା ହେବ ଲିକ୍, ରାସ୍ତାରେ ଲାଗିବ ସ୍ପାଇଡ଼ ବ୍ୟାରିୟର। ଟ୍ରାଫିକ୍ ନେଇ ଯେତେ କଟକଣା କଲେ ମଧ୍ୟ ଲୋକେ ନିୟମ ଉଲ୍ଲଂଘନ କରୁଛନ୍ତି। ସେ ହେଲମେଟ୍ ନ ପିନ୍ଧିବା ହେଉ କି ବାଇକ୍ରେ 3 ଜଣ ହେଉ, ଏହା ସହିତ ରଙ୍ଗ ଡ୍ରାଇଭିଂ କରିବା ଲୋକଙ୍କ ଦେହସୁଆ ହୋଇଗଲାଣି। ରଙ୍ଗ ଡ୍ରାଇଭିଂ କାରଣରୁ ଅନେକ ଦୁର୍ଘଟଣା ଘଟିବା ସହିତ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜିଥାଏ। ଏହାକୁ ରୋକିବା ପାଇଁ କମିଶନରେଟ୍ ପୁଲିସ ନୂତନ ପଦକ୍ଷେପ ନେବାକୁ ଯାଉଛନ୍ତି। ରାସ୍ତାରେ ରଙ୍ଗ ଡ୍ରାଇଭିଂ ରୋକିବା ପାଇଁ ଲାଗିବ ସ୍ପାଇଡ଼ ବ୍ୟାରିୟର, ଏନେଇ କମିଶନରେଟ୍ ପୁଲିସ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ନମ୍ବର ସେଭେନ୍, ବସ୍ଷ୍ଟାଣ୍ଡରେ ହେବ ସପିଂ ମଲ୍। ରାଜ୍ୟର ସବୁ ବସ୍ଷ୍ଟାଣ୍ଡଗୁଡ଼ିକର ହେବ ଉନ୍ନତିକରଣ। ପ୍ରମୁଖ ବସ୍ଷ୍ଟାଣ୍ଡଗୁଡ଼ିକୁ ବିମାନବନ୍ଦର ଭଳି ଉନ୍ନତମାନର କରାଯିବ। ପ୍ରମୁଖ ବସ୍ଷ୍ଟାଣ୍ଡରେ ସପିଂ ମଲ୍ ଓ ମଲ୍ଟିପ୍ଲେକ୍ସ ମଧ୍ୟ ରହିବ ବୋଲି ଆଜି ଉନ୍ନତିକରଣ ନେଇ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ନମ୍ବର ଏଇଟ୍, ଭଲ ସ୍ଥିତିକୁ ଫେରୁଛି ଦେଶର ଅର୍ଥନୀତି। ଗତ କିଛି ଦିନରୁ ଆସୁଥିବା ଆର୍ଥିକ ତଥ୍ୟ ଏହାର ସଙ୍କେତ ଦେଉଛି ଯେ ଦେଶର ଅର୍ଥବ୍ୟବସ୍ଥା ଧୀରେ ଧୀରେ ସଠିକ୍ ରାସ୍ତାକୁ ଫେରୁଛି ଏବଂ ଆର୍ଥିକ ମନ୍ଥରତା ଦୂର ହେବାରେ ଲାଗିଛି। ମଙ୍ଗଳବାର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ତଥ୍ୟରୁ ଖୁସି ଖବର ମିଳିବା ପରେ ଏବେ ସେବା କ୍ଷେତ୍ରରେ ତଥ୍ୟ ନେଇ ଆସିଛି ସୁଖଦ ଖବର। ଦେଶର ସେବା କ୍ଷେତ୍ରରେ ଗତିବିଧିର ବୃଦ୍ଧି ଜାନୁଆରୀରେ 7 ବର୍ଷର ଉଚ୍ଚସ୍ତରରେ ପହଞ୍ଚିଛି। ନମ୍ବର ନାଇନ୍, ରେଲୱେରେ ଓଡ଼ିଶାକୁ ମିଳିଲା 4,63,00,000,00,000 ଟଙ୍କା। କେନ୍ଦ୍ରର ମୋଦି ସରକାର ନିଜ ଦ୍ୱିତୀୟ କାର୍ଯ୍ୟକାଳରେ ପ୍ରଥମ ବଜେଟ୍ ଫେବୃଆରୀ 1ରେ ଉପସ୍ଥାପନ କରିଥିଲେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2020-21 ଆର୍ଥିକ ବର୍ଷ ଉପସ୍ଥାପନ କରିଥିଲେ। ରେଲୱେ ବଜେଟ୍ରେ ପୂର୍ବତଟ ରେଲୱେକୁ 58,5,865 ଅନୁଦାନ ଦିଆଯାଇଛି। ସେଥିରେ ଓଡ଼ିଶାକୁ 4,63,00,000,00,000 ଅନୁଦାନ ମିଳିଛି। ବିଭିନ୍ନ ସ୍ଥାନରେ ଓଭରବ୍ରିଜ୍ ବା ଅଣ୍ଡରବ୍ରିଜ୍ ନିର୍ମାଣ ପାଇଁ 1,165,00,00,000 ବ୍ୟୟବରାଦ କରାଯାଇଛି।
ସମ୍ବଲପୁର ଗୋପାଳପୁର ଭାୟା ଫୁଲବାଣୀ ନୂଆ ଲାଇନକୁ ମଞ୍ଜୁରୀ ମିଳିଛି। ସେହିପରି 241 କିଲୋମିଟର ନୂତନ ଲାଇନ ପାଇଁ ଖର୍ଚ୍ଚ ଅଟକଳ 2557 କୋଟି ଟଙ୍କା ରହିଛି। ନୀତି ଆୟୋଗଙ୍କ ମଞ୍ଜୁରୀ ମିଳିବା ପରେ ନୂଆ ପ୍ରକଳ୍ପକୁ ଅନୁଦାନ ମିଳିବ। ନମ୍ବର 10, ଅଯୋଧ୍ୟା ରାମ ମନ୍ଦିର ଟ୍ରଷ୍ଟକୁ ମିଳିଲା କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ। ସୁପ୍ରିମକୋର୍ଟଙ୍କ ଦ୍ୱାରା ରାମ ମନ୍ଦିର ନିର୍ମାଣ ନିଷ୍ପତ୍ତି ପରେ ଏବେ କେନ୍ଦ୍ର ସରକାର ଏହି ଦିଗରେ ଆଗକୁ ବଢ଼ିଛନ୍ତି। ରାମ ମନ୍ଦିର ଟ୍ରଷ୍ଟକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଏନେଇ ଲୋକସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ ପାଇଁ ଜମି ଓ ଟ୍ରଷ୍ଟ ଉପରେ ଲୋକସଭାରେ ଆଜି ସୂଚନା ଦେଇଛନ୍ତି। ସେ କହିଛନ୍ତି ରାମ ମନ୍ଦିରର ନିର୍ମାଣ ପାଇଁ ଏକ ସ୍ୱାୟତ୍ତ ଟ୍ରଷ୍ଟ ନିର୍ମାଣ ହେବ। ଏହି ଟ୍ରଷ୍ଟର ନାମ ରହିବ ଶ୍ରୀରାମ ଜନ୍ମଭୂମି ଶ୍ରୀକ୍ଷେତ୍ର ତୀର୍ଥକ୍ଷେତ୍ର। ସୁପ୍ରିମକୋର୍ଟ ନିର୍ଦ୍ଦେଶ କ୍ରମେ ଏହି ରାମ ଜନ୍ମଭୂମି ତଥା ରାମ ମନ୍ଦିର ନିର୍ମାଣ ପାଇଁ ଟ୍ରଷ୍ଟ ଗଠନ ହେବ। ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ପାଇଁ ଏକ ଟ୍ରଷ୍ଟ ନିଷ୍ପତ୍ତି ହେବ। ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ରହୁଛି, ନମସ୍କାର।